guys, finally ami asiki pai galu kotagada park re. लगलानी बुली बुली का कोलैप्स पानी पी देबू है तेरा कौन छी चलो आहुरी बाकी अच्छी बहुत किछि जिंस हले देखे को समय नहीं कोड़ी जो है इंपोर्ट नहीं आ रही जो पटे गले है एक बुझी जो पटे गले से गोटे पट just looking like a wow.
ଲାଷ୍ଟ ମୋ ଫୋନ୍ ଏବେ ଯାଇଥାନ୍ତା ମାତ୍ର ଖସି ପଡ଼ିଥାନ୍ତା ମୋ ଫୋନ୍ ଲାଇଟ୍ ଅଫ୍ ହେଇଯିବ ଆସିକି 7:07 ଘରେ ଆସିକି ପହଞ୍ଚି ସାରିଲୁ ୟାର ଯେଉଁ ଧକଡ଼ କଚଡ଼ ଗାଡ଼ି ୟୁଫ୍ ମାଇଣ୍ଡ ପୁରା ବ୍ଲୋଇଙ୍ଗ ହେଇଗଲା ଆଉ ଆସିଲା ପରେ ମୁଁଟା କେତେ ସୁନ୍ଦର ଦେଖାଯାଉଛି ତ ଆଜିର ଭିଡ଼ିଓଟି ଯଦି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଛି ଦେନ୍ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ରହୁଛି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ ଟିଲ୍ ଦେନ୍ ବାଏ ବାଏ